ଅଦ୍ୟ ତା 23/3/2026 ତାରିଖ ମଙ୍ଗଳବାର ପୂର୍ବାହ୍ନ 8 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଧାନ ଶିକ୍ଷକ ଏକ ବୈଠକ ଆହ୍ୱାନ କରିଥିଲେ। ଏହି ବୈଠକରେ ନବମ କ୍ଲଷ୍ଟର ସ୍ତରୀୟ ବୈଠକର ଆଲୋଚ୍ୟ ବିଷୟବସ୍ତୁକୁ ଅବଗତ କରାଇବା। ଡିରେକ୍ଟର ଅଫ୍ ଟିଚର ଏଜୁକେସନ୍ ଅଫ୍ SCRT ଓଡ଼ିଶା ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା 1756 ତା 12/3/2026 ତାରିଖ ନିର୍ଦ୍ଦେଶାନୁସାରେ ନବମ କ୍ଲଷ୍ଟର ବୈଠକର ବିଷୟବସ୍ତୁକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇବା। ଆଲୋଚ୍ୟ ବିଷୟବସ୍ତୁ ନିମ୍ନରେ ପ୍ରଦତ୍ତ। ପ୍ରସ୍ତାବ ନମ୍ବର 1 ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ସ୍ୱାଗତ ଜଣାଇ ଉକ୍ତ ଦିବସର କାର୍ଯ୍ୟସୂଚୀ ପ୍ରଦାନ କରିଥିଲେ। ପ୍ରସ୍ତାବ ନମ୍ବର 2 ବିଗତ 8ଟି ମାସିକ ବୈଠକ ବିଷୟବସ୍ତୁର ଆଲୋଚନା। ବିଗତ 8ଟି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ନିମ୍ନ ପ୍ରସଙ୍ଗଗୁଡ଼ିକ ପ୍ରଧାନ ଶିକ୍ଷକ ସ୍ମରଣ କରାଇଥିଲେ। ପ୍ରଥମେ ଶିଶୁ ବାଟିକା ଶିକ୍ଷକ ସହାୟିକା ପୁସ୍ତିକା ଓ କାର୍ଯ୍ୟପୁସ୍ତିକା, ଜୁଲାଇ ମାସରୁ ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ବହୁଶ୍ରେଣୀ ପରିସ୍ଥିତିରେ ଶ୍ରେଣୀ ପରିଚାଳନା ପାଠଟିକା ଓ ଶିକ୍ଷକ ଗତିବିଧି ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଗଣିତ ଆଧାରିତ ଶିକ୍ଷଣ କାର୍ଯ୍ୟ, ବିଦ୍ୟାଳୟ ବିକାଶ ଯୋଜନା, ସୁରକ୍ଷା ଓ ନିରାପତ୍ତା ଯୋଜନା, ସାମଗ୍ରିକ ପ୍ରଗତିପତ୍ର, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ପ୍ରତିକାରାତ୍ମକ ଶିକ୍ଷଣ, ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର, ଯାଦୁପେଡ଼ି ସାମଗ୍ରୀର ବ୍ୟବହାର, ଜିଲ୍ଲାଭିତ୍ତିକ ଶୈକ୍ଷିକ ଆଲୋଚନା, ନିପୁଣ ସପ୍ତାହ, ନିପୁଣ ବିଦ୍ୟାଳୟ, SOP ଟିଚର ଏଣ୍ଡ ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ, ପଢ଼ିବା ଗଢ଼ିବା ଓଡ଼ିଶା, ବର୍ଣ୍ଣାଳୀ କାର୍ଯ୍ୟକ୍ରମ। ସଂକ୍ଷେପଣ। ପ୍ରସ୍ତାବ ନମ୍ବର 3 ଶିକ୍ଷଣ ସୋପାନ ରେଜିଷ୍ଟର। ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟରର ଶିକ୍ଷଣ ଫଳାଫଳର ତଥ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଉଭୟ ଭାଷା ଓ ଗଣିତରେ ପ୍ରତ୍ୟେକ ବିଦ୍ୟାଳୟର ଷ୍ଟାର, ପ୍ଲସ୍ ଏବଂ ଟ୍ରାୟାଙ୍ଗଲ ବହୁ ଚିହ୍ନ ହାସଲ କରିଥିବା ତଥ୍ୟ ପ୍ରଧାନ ଶିକ୍ଷକ CRCମାନଙ୍କୁ ପ୍ରଦାନ କରିଥିଲେ। ପ୍ରସ୍ତାବ ନମ୍ବର 4 ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଫଳାଫଳର ବିଶ୍ଳେଷଣ ଓ ପରବର୍ତ୍ତୀ ପଦକ୍ଷେପ। ସମାପ୍ତି ସୂଚକ ଆକଳନ 2ରେ ପରୀକ୍ଷା ଫଳାଫଳ ରେଜିଷ୍ଟରରେ କିପରି ଲେଖିବେ, ସାମଗ୍ରିକ ପ୍ରଗତିପତ୍ରରେ କେଉଁ ସବୁ ତଥ୍ୟ ଲିପିବଦ୍ଧ କରିବେ, ଶିକ୍ଷାର୍ଥୀର ଫଳାଫଳ ସମ୍ବନ୍ଧରେ ଅଭିଭାବକ ସହ ଆଲୋଚନା କିପରି କରିବେ, ତାହା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରସ୍ତାବ ନମ୍ବର 5 ଶ୍ରେଣୀ ପର୍ଯ୍ୟବେକ୍ଷଣ ସାମଗ୍ରୀ COT। ଡାଏଟର ଶିକ୍ଷକମାନେ 112ଟି FLL ଶ୍ରେଣୀଗୃହ ପର୍ଯ୍ୟବେକ୍ଷଣ କରି ଦେଇଥିବା ତଥ୍ୟ ଉପରେ ଆଲୋଚନା କରାଯାଇଥିଲା। ପ୍ରସ୍ତାବ ନମ୍ବର 6 ଶିକ୍ଷଣ ପ୍ରସ୍ତୁତି ଓ କାର୍ଯ୍ୟକ୍ରମ। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଏପ୍ରିଲରୁ ଜୁନ ମାସ ମଧ୍ୟରେ 6 ସପ୍ତାହ ପାଇଁ କରାଯିବ। ଏହା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ପ୍ରଥମ ଶ୍ରେଣୀ କାର୍ଯ୍ୟପୁସ୍ତିକା 44 କାର୍ଯ୍ୟଫର୍ଦ୍ଦ ଶାରୀରିକ, ବୌଦ୍ଧିକ, ଭାଷାଗତ, ସାମାଜିକ, ଆବେଗିକ, ନୈତିକ ବିକାଶ, କଳା, ସୌନ୍ଦର୍ଯ୍ୟବୋଧ, ସୃଜନଶୀଳତା ବିକାଶ ଦିଗ ନେଇ ପ୍ରସ୍ତୁତ। ଦ୍ୱିତୀୟ ଶ୍ରେଣୀ କାର୍ଯ୍ୟପୁସ୍ତିକା 44 କାର୍ଯ୍ୟଫର୍ଦ୍ଦ ପ୍ରଥମ ଶ୍ରେଣୀର ଭାଷା ଓ ସଂଖ୍ୟାଜ୍ଞାନର ଶିକ୍ଷଣ ଫଳାଫଳକୁ ନେଇ ପ୍ରସ୍ତୁତ। ତୃତୀୟ ଶ୍ରେଣୀ କାର୍ଯ୍ୟପୁସ୍ତିକା ସେହି 44 କାର୍ଯ୍ୟଫର୍ଦ୍ଦ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଭାଷା ସଂଖ୍ୟାଜ୍ଞାନର ଶିକ୍ଷଣ ଫଳାଫଳକୁ ନେଇ ପ୍ରସ୍ତୁତ। କାର୍ଯ୍ୟପୁସ୍ତିକାର ଶେଷ ପୃଷ୍ଠାରେ ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତିପତ୍ର ଷ୍ଟାର, ପ୍ଲସ୍, ଟ୍ରାୟାଙ୍ଗଲ 3ଟି ସ୍ତରକୁ ନେଇ ପୂରଣ କରାଯିବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ସମସ୍ତ ପିଲାଙ୍କୁ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ଦେବା, ନୂତନ ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତ କରାଇବା, ଆନନ୍ଦମୟ ପରିବେଶ ମଧ୍ୟରେ ପାଠର ପୁନରାଲୋଚନା କରିବା,
ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ାଇବା। ପ୍ରସ୍ତାବ ନମ୍ବର 7 ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଆୟୋଜିତ ବିଦ୍ୟାଳୟ ଶୈକ୍ଷିକ ଭୌତିକ ବାତାବରଣ ପର୍ଯ୍ୟବେକ୍ଷଣ କରି ନିଜ ନିଜର ମତ ଦେଇଥିଲେ। ପ୍ରସ୍ତାବ ନମ୍ବର 8 ପ୍ରବେଶ ଉତ୍ସବ ଖଡ଼ିଛୁଆଁ ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ନିମନ୍ତ୍ରଣ ପତ୍ର ବଣ୍ଟନ। ଏପ୍ରିଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ସଚେତନତା ରଥର ଶୁଭାରମ୍ଭ। ଏପ୍ରିଲ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ 3ଟି ଭିନ୍ନ ବିଷୟବସ୍ତୁ ଆଧାରିତ ଷ୍ଟେସନ ମାଧ୍ୟମରେ କାର୍ଯ୍ୟକଳାପ ପରିଚାଳନା କରାଯିବ। ରଙ୍ଗର ଦୁନିଆ, ରଙ୍ଗର ପସରା, ଆର୍ଟ ଆଣ୍ଡ କ୍ରିଏଟିଭ୍ ଆକ୍ଟିଭିଟିଜ୍, ଖେଳଘର, ପ୍ଲେ ବେସ୍ଡ ଲର୍ଣ୍ଣିଂ ସ୍ପେସ୍, ପୋରିରାଇଜ ଷ୍ଟୋରୀ ଟେଲିଂ ସ୍ପେସ୍। ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରରେ ସମସ୍ତ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗୁଡ଼ିକୁ ଏପ୍ରିଲରୁ ପୁନଃସକ୍ରିୟ କରାଯିବ। ଯାହାର ସ୍ମାର୍ଟଫୋନ୍ ନାହିଁ ଏମାନଙ୍କୁ କଲ୍ କରି ସୂଚନା ଦିଆଯିବ। ନିପୁଣ ଓଡ଼ିଶା ଏବଂ ବୀଣାତୀତିକ କାର୍ଯ୍ୟକୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯିବ। ପ୍ରସ୍ତାବ ନମ୍ବର 9 ମୁଁ ଆଉ କ'ଣ କରିବାକୁ ଚାହୁଁଛି। ଆସନ୍ତା ଶିକ୍ଷାବର୍ଷରେ MCM ବୈଠକରେ ଆଉ କେଉଁ ବିଷୟ ଉପରେ ଆଲୋଚନା ଯାଇପାରିବ ସେ ସମ୍ବନ୍ଧରେ ଲେଖା ପ୍ରତ୍ୟେକ ଶିକ୍ଷାର୍ଥୀ CRCକୁ ପ୍ରଦାନ କରିଥିଲେ। ପ୍ରସ୍ତାବ ନମ୍ବର 10 ସଂକ୍ଷେପଣ। ଶେଷରେ ବିଦ୍ୟାଳୟ ବୈଠକରେ ଆଲୋଚନା ହୋଇଥିବା ପ୍ରସଙ୍ଗଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନ ଶିକ୍ଷକ ପରାମର୍ଶ ଦେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କରିଥିଲେ।